ଗୋଟିଏ ଗାଁରେ ଲିପୁ ପିଙ୍କି ଥିଲେ, ଦୁଇ ଭାଇ ଭଉଣୀ। କହିଲା ଲିପୁକୁ, ଲିପୁ ବିଶ୍ୱାସ ନ କରିଥିଲା। ପରି ଅଛି, ଦେଖ ଭାଇ ବୋଲି ଦେଖାଇଲା। ପରି ବିଶ୍ୱାସ ବିଶେଷ କଲା ନାହିଁ ଲିପୁ। ଜାମ, କୋଉଠି ତୁ ଦେଖୁଛି ପରି ଅଛି? ପରି ତ କୋଉଠି ବି ନାହିଁ, ତ କେମିତି ଭରସା ହେଲା? କାଇଁ, ମୁଁ ତ କେବେ ବି ଶୁଣିନି ଯେ ପରି ଅଛି। ତୁ କେମିତି ଜାଣିଲୁ ଯେ ପରି ଅଛି? ମତେ ବୁଝେଇ କହିଲୁ। ଯା ପିଙ୍କି ଯା, ତତେ ସେ ପରି ଅପେକ୍ଷା କରିଛି। ପରି ପାଖରେ ରହିବୁ, ଯା। ବିଶ୍ୱାସ କରିଲେ କର, ନହେଲେ ନାହିଁ, ମୁଁ ଯାଉଛି। ଲିପୁ ପିଙ୍କି ସେଠି ଝଗଡ଼ା କରି କିଛି କଥା ହେବାର ତା ମା ଶୁଣିପାରିଲେ। ତେଣୁ ସେମାନଙ୍କୁ ଅଲଗା ରହିବାକୁ କହିଲେ। ଲିପୁ କ୍ରିକେଟ ଖେଳିବାକୁ ମନ ଦେଇଥିଲା। ତା ନିଜ କୋଠରୀରେ ସେ କ୍ରିକେଟ ନୀତି ଖେଳୁଥାଏ। ସେଇ କବାଟ ଆଡୁ କିଛି ଆଲୋକ ଆସିଲା। ଲିପୁ ସେଠାକୁ ଚାଲିବା, ସେ ସତରେ ହିଁ ସେ ପରୀକୁ ଦେଖିଲା ଆଉ ଆଶ୍ଚର୍ଯ୍ୟ ହେଇଗଲା। ମୁଁ ହଉଛି ପରି, ତମେ ଡରନି। ମୋ ସାଙ୍ଗମାନଙ୍କୁ ଦିନେ ତମ ଘରକୁ ଡାକି ଆଣିବି ନିଶ୍ଚିତ। ତମେ ଲିପୁ, ତମେ ଭଲକି ଜାଣିଛ ମୁଁ ପରି। ଏ ବିଷୟରେ ନାହିଁ କାହାକୁ ପରି, ବି ମୁଁ କହିବ କାହାକୁ ନାହିଁ। କହିବି ନାହିଁ। ସେମିତି କିଛି ଲିପୁ ପରିକି ବୁଝିବାକୁ କହିଲା ଯେ ପିଙ୍କି ତା ବିଷୟରେ କହୁଥିଲା। କିଛି ଦିନ ପରେ ପିଙ୍କି ମତେ ସତ କହୁଥିଲା ଯେ ପରି ଅଛି। ଆମେ ସେଥିପାଇଁ ଭାଇ ଭଉଣୀ କଥା ସତ ମାନିବା ଉଚିତ, କାହିଁକି ନା ଆମେ ଘର ଲୋକଙ୍କ ଠାରୁ କିଛି ଶିଖିଥାଉ। ମା ବାପା ଆମକୁ କିଛି ଶିଖିବା ପାଇଁ ଆଗକୁ ବଢେଇଥାନ୍ତି। ଘର ଲୋକର କଥା ମାନିବା।